नजर पकामा गुटे बड़ खबर उपरे नुआखाई लागी सेप्टेम्बर 9 तारीख छुट्टी छुट्टी घोषणा करिछन मुख्यमंत्री मोहन माझी। ओडिसार गणपर्व नुआखाई लागी सेप्टेम्बर 9 तारीख के छुट्टी घोषणा करा जाय छे। नुआखाई सेप्टेम्बर 8 तारीख रविवार दिने पड़ुथबार लागी सेप्टेम्बर 9 तारीख के छुट्टी घोषणा करा जाय छे। ई दिन राज्यर सबु सरकारी ऑफिस आर मजिस्ट्रियल कोर्ट बंद रहबा इतार संगे सबु स्कूल बंद रहबा। इस समय बड़ खबर आसिकरी पहुंचे नुआखाई लागी सेप्टेम्बर 9 तारीख के सारा राज्य छुट्टी घोषणा करा छे। सेप्टेम्बर 8 तारीख रविवार दिने नुआखाई पड़ुछे तार बासी दिने सेप्टेम्बर 9 तारीख सोमवार दिने राज्यर सबु सरकारी ऑफिस मजिस्ट्रियल कोर्ट तार संगे शिक्षा अनुष्ठान बंद रहबा। इबाबदे मुख्यमंत्री मोहन चरण माझी घोषणा करिछन। पश्चिम ओडिसा बासिंकर गुटे सबुबेले दाबी रही आसुथिला जहां सूचना लगी अमर संगे फोन लाइन थी जुड़ी छन अमर ओटीबी प्रतिनिधि जे रहिछन सौम्य रंजन साहू। सौम्य मुख्यमंत्री कर घोषणा गोटे बड़ घोषणा कही परिबा काहेकि ना अनेक समय रु दाबी ही आसुथिला जे नुआखाई को छुट्टी घोषणा करा जो कौन अधिक सूचना रहुछि ଆଚ୍ଛା ଦେଖନ୍ତୁ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଏବଂ ସେଥିପାଇଁ ଦୀର୍ଘ ଦିନ ରହିଛି ସେମାନଙ୍କର ଦାବି ଥିଲା ଯେ ନୂଆଖାଇକୁ ଏକ ସରକାରୀ ଛୁଟି ଭାବେ ଘୋଷଣା କରାଯାଉ ଏବଂ ଯାହାକି ନୂଆ ସରକାର ଏବଂ ମହନ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଯଦିଓ 8 ତାରିଖ ଦିନ ନୂଆଖାଇ ପଡୁଛି କିନ୍ତୁ ଯେହେତୁ ସେଦିନ ରବିବାର ରହୁଛି ସେଥିପାଇଁ 9 ତାରିଖ ଦିନ ବା ରବିବାର ପରଦିନ 9 ତାରିଖ ଦିନ ସରକାରୀ ଛୁଟି ଘୋଷଣା କରାଯାଇଛି। ଯେ ନିହାତି ଭାବେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର କାହିଁକିନା ଦୀର୍ଘ ଦିନ ଧରି ତାଙ୍କର ଦାବି ଥିଲା ଯେ ତାଙ୍କର ଗଣପର୍ବ ନୂଆଖାଇକୁ ସରକାରୀ ଛୁଟି ଭାବେ ଘୋଷଣା କରାଯାଉ ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ମିଳିଛି ଯେ 9 ତାରିଖକୁ ମୁଖ୍ୟମନ୍ତ୍ରୀ ଛୁଟି ଭାବେ ଘୋଷଣା କରିଛନ୍ତି। ନୂଆଖାଇ ଉପଲକ୍ଷେ ଛୁଟି ହୋଇଛି ଏବଂ ଏଦିନ ସେଇଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ, ସମସ୍ତ ମାଜିଷ୍ଟ୍ରେଟ କୋର୍ଟ ମଧ୍ୟ ବନ୍ଦ ରହିବ, ତା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ସବୁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। ଏହାନିହାତି ଭାବେ ବଡ଼ ନିଷ୍ପତ୍ତି ଗୋଟେ ନେଇଛନ୍ତି ମହନ ସରକାର ଏବଂ ଏ ନୂଆଖାଇ ଉପଲକ୍ଷେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୋଟେ ବଡ଼ ଭେଟି ଦେଇଛନ୍ତି ଯେ ନୂଆଖାଇକୁ ଛୁଟି ଘୋଷଣା କରିକି 9 ତାରିଖ ଦିନ ସରକାରୀ ଛୁଟି ରହିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ ନୂଆଖାଇ ସେ ନେଇକି ମଧ୍ୟ ସେ ନୂଆଖାଇରେ ମଧ୍ୟ ସରକାରୀ ଛୁଟି ରହିବ। ଦୀର୍ଘ ଦିନ ଧରିକି ପଶ୍ଚିମ ଓଡ଼ିଶାରେ ଦାବି ଥିଲା ତାଙ୍କର ଗଣପର୍ବ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସାଧାରଣତଃ ଆମେ ଦେଖିଛନ୍ତି ଯେ କେବଳ ପଶ୍ଚିମ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେହି ଅଞ୍ଚଳରେ ହିଁ ସରକାରୀ ଛୁଟି ରହିଥାଏ କିନ୍ତୁ ଏଥର ନୂଆଖାଇକୁ 9 ତାରିଖ ଦିନକୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ଛୁଟି ଘୋଷଣା କରାଯାଇଛି ଏବଂ ଏହି ଛୁଟି ଦିନ ସମସ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ, ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ, ମାଜିଷ୍ଟ୍ରେଟ କୋର୍ଟ ମଧ୍ୟ ବନ୍ଦ ରହିବ। ଏ ନିହାତି ଭାବେ ଗୋଟେ ବଡ଼ ଖବର ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ବିଶେଷ କରିକି ଯୋଉ 10 ଜିଲ୍ଲା ରହିଛି ଗୋଟେ କଥା ସୌମ୍ୟ। ଆଉ ଗୋଟେ କଥା ଆମେ ଯଦି ଦେଖିବା ବାରମ୍ବାର ଏନେଇକି ଦାବି ହେଇ ଆସୁଥିଲା ପୂର୍ବ ସରକାର ସମୟରେ ମଧ୍ୟ ଏନେଇ ସବୁବେଳେ ଦାବିପତ୍ର ଦିଆଯାଉଥିଲା, ସେଠିକାର ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସବୁବେଳେ ଦାବିପତ୍ର ହଉଥିଲା କିନ୍ତୁ ଯେତେବେଳେ ନୂଆ ସରକାର ଆସିଛି, ନୂଆ ସରକାର ଆସିବା ପରେ ଏ ନିହାତି ଘୋଷଣା ସମସ୍ତଙ୍କୁ ଗୋଟେ ଉତ୍ସାହିତ କରୁଛି ଏବଂ ଯେହେତୁ ରବିବାର ଦିନ ନୂଆଖାଇ ପଡୁଛି ଏବଂ ତା ପରଦିନ ଅର୍ଥାତ୍ ସେପ୍ଟେମ୍ବର 9 ତାରିଖରେ ଛୁଟି ଘୋଷଣା କରାଯାଉଛି ଏବଂ ରାଜ୍ୟରେ କେବଳ ଯେ ପଶ୍ଚିମ ଓଡ଼ିଶା ନୁହେଁ ସାରା ରାଜ୍ୟରେ ଏ ଦିନକୁ ଛୁଟି ଘୋଷଣା କରାଯାଉଛି ନିହାତି ସରକାରୀ ସ୍ତରରେ ମଧ୍ୟ ଏଥିପାଇଁ ଗୋଟେ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ତା ସହିତ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଦେଖନ୍ତୁ ପୂର୍ବ ସରକାରରେ ଆପଣ ଜାଣିଥିବେ ଯେ ସାଧାରଣତଃ ନୂଆଖାଇକୁ ଯୋଉ ଜିଲ୍ଲା ଗୁଡିକ ରହିଛି ଜିଲ୍ଲା ସ୍ତରରେ ହିଁ ଛୁଟି ଘୋଷଣା କରାଯାଉଥିଲା ନୂଆଖାଇ ଦିନ ଏବଂ ଯୋଉଥିପାଇଁ ସମସ୍ତ ନୂଆ ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡିକ ରହିଛନ୍ତି ପଶ୍ଚିମ ଓଡ଼ିଶାର ଯୋଉ ବାସୀମାନେ ରହିଛନ୍ତି ସେମାନେ ଦାବି କରୁଥିଲେ ଯେ କେବଳ ପଶ୍ଚିମ ଓଡ଼ିଶା ବନ୍ଦ ହଉ, ଯେହେତୁ ପଶ୍ଚିମ ଓଡ଼ିଶାର ବା ପଶ୍ଚିମ ଓଡ଼ିଶାର ବାସୀଙ୍କର ଏକ ଗଣପର୍ବ ଯେମିତି ସାଧାରଣ ଗଣପର୍ବ ଆପଣ ହୋଲି କୁହନ୍ତୁ ଅନ୍ୟ ଦିନ କୁହନ୍ତୁ ସେସବୁରେ ଯେମିତି ରାଜ୍ୟ ତମାମ ଛୁଟି ରହୁଛି ସରକାରୀ ଛୁଟି ଘୋଷଣା କରାଯାଉଛି ସେଇଭଳି ଭାବେ କେବଳ ପଶ୍ଚିମ ଓଡ଼ିଶାକୁ ଛୁଟି ଘୋଷଣା ନ କରିକି ନୂଆଖାଇ ଦିନ ପୁରା ସରକାରୀ ଛୁଟି ରହୁ, ରାଜ୍ୟ ତମାମ ରାଜ୍ୟ ସାରା ସରକାରୀ ଛୁଟି ଘୋଷଣା କରାଯାଉ ନିହାତି ଭାବେ ଗୋଟେ ବଡ଼ ଉପହାର କହିପାରିବା ଯେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବଡ଼ ଉପହାର ଯେ ଦୀର୍ଘ ଦିନର ତାଙ୍କର ଦାବି ଶୁଣିଛନ୍ତି ଯାହାକି ପୂର୍ବ ସରକାର ସମୟରେ ସେମାନେ ଦାବି କରି ଆସୁଥିଲେ ହେଲେ ଏଥିପ୍ରତି ସରକାର କର୍ଣ୍ଣପାତ କରୁନଥିଲେ ଏବଂ ଯାହାକୁ ମଧ୍ୟ ନେଉନଥିଲେ କିନ୍ତୁ ନୂଆ ସରକାର ଆସିବା ପରେ ଏହି ନିଷ୍ପତ୍ତିକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ନୂଆଖାଇ ଦିନ ସରକାରୀ ଛୁଟି ଘୋଷଣା ହୋଇଛି ନିହାତି ଭାବେ ସମସ୍ତେ ସ୍ୱାଗତ କରିବେ ଏବଂ ତା ସହିତ ନିହାତି ସମୟ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା ଏବଂ ନୂଆଖାଇ ଛୁଟିକୁ ନେଇକି ସମସ୍ତେ ଚାହୁଁଥିଲେ ଯେ ସରକାର ଘୋଷଣା କରନ୍ତୁ ଏବଂ ଆଜି ସରକାର ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂଆଖାଇ ଲାଗି ସେପ୍ଟେମ୍ବର 9 ତାରିଖ ଛୁଟି ଘୋଷଣା କରାଯାଇଛି, ରାଜ୍ୟ ସରକାରଙ୍କ ଆଡୁ ଏହି ଘୋଷଣା କରାଯାଇଛି।